ଭାଇ ଏ ଫାର୍ମ ହାଉସ କଥା କହି ଏ ନଈ ପଠଟାରେ କଣ କରୁଛୁ? ହେ ପବନ ଖାଇବାକୁ ବସିଥିଲି। ଭାଇ କଣ ବାପା ବାବା ବାବା କଣ ହେଇଛି? ବାପା କବାଟ ବନ୍ଦ କରି ନିଜକୁ ନିଜେ ଗୁଳି କରି ମରିଗଲେ। ଯୋଗଡ଼ିଆ ତୋରି ଜାଳ ଶୋଇ ନ ପାରି ସେ ମରିଗଲେ। ବାବା ମରିଗଲେ? ମରିଗଲେ ରେ ମରିଗଲେ ମରିଗଲେ ରେ ମରିଗଲେ ମରିଗଲେ ରେ ମରିଗଲେ ରେ ମରିଗଲେ ରେ ମରିଗଲେ ଆଇଲୁ ଦାଣ୍ଡା ଆଡୁ ବୁଝିଲୁ ବାଡି କଣଟା ବୁଝିଲୁ କହିଲୁ? ବାବା ମରିଗଲେ। ବାପା ମରିଯାଇଛନ୍ତି ତୁ ନାଚୁଛୁ? ରାଧା ମୋହନ ତୁ ସେଗୁଡ଼ା ବୁଝିପାରିବୁନି। ନେତା ମନ୍ତ୍ରୀ ମାନେ ମରିଗଲେ ତାଙ୍କ ପିଲାମାନେ କାହିଁକି ଏତେ ଖୁସି ହୁଅନ୍ତି? କାହିଁକି ବା? ଅବେଳାରେ ଇଲେକ୍ସନ ହବ, ଲୋକମାନେ ସିମ୍ପାଥି ଭୋଟ କୁଟି ଦେଇଯିବେ। ହଁ ଲୋକମାନେ ସିମ୍ପାଥି ଭୋଟ କୁଟି ଦେଇଯିବେ ନା ମାଇପେ ଛାଞ୍ଚୁଲେ ବାଡେଇବେ। ତାଙ୍କ ଗର୍ତ୍ତରେ ପଡିଛି। ହାତ ଯୋଡ଼ି କହିବି ଦେଖ ତମେ ମାନେ ଥରେ ସାହାଯ୍ୟ କର, ଥରେ ଖାଲି ଭୋଟ ଦେଇକି ମାନେ ଜିତେଇ ଦିଅ, ମୁଁ ତମର ସୁଖ ଦୁଃଖ ସାଥୀ ହେଇକି ରହିବି। ଆଉ ତମମାନଙ୍କ ସାହାଯ୍ୟରେ ମୁଁ ଆଙ୍କ ସ୍ୱପ୍ନକୁ ପୂରଣ କରିବି। ହଁ ସେ ଜଗନ୍ନାଥ ତ 150 ପଇସା ଖାଇଲା, ଲୋକଙ୍କ ଠାରୁ ଲାଞ୍ଚ ନେଇକି ଖାଇଲା, ଆଉ ତାର କି ବାଳ ସପନ ଥିଲା ଯେ ତୁ ତା ସପନକୁ ପୂରଣ ଭାଷା କଲି ତୁ ଦେଖିବୁ ମୋ ଆଙ୍କ ସ୍ୱପ୍ନକୁ ପୂରଣ କରିବି। ଭାଇ କଣ ଅଶୁଭ ବେଳାରେ ଶୁଭ କାମ ହେଇପାରିବନି, ତୁ ଭାଉଜକୁ ନେଇ ଘରକୁ ପଳେଇ ଯା। ଅଶୁଭ ବେଳାରେ ଅଶୁଭ କାମ ହବ। ମୁଁ ତ ଭାଉଜ ପାଇଁ ନଈ ପଠାରେ ମାରିଦେବି। ମତେ ପୁଣି ପାଉଡର ଲଗେଇବାକୁ ବାଧ୍ୟ କରନା। ତୋର ଏଡେ ବାବା ମୋ ଲକ୍ଷ୍ମୀ ପ୍ରତିମା ଭାଉଜକୁ କହିଲୁନି ମାରିଦବୁ। ଚୋକଣି ଖିଆ ମାରି ପଶା ରହି ଚଳା। ବଞ୍ଚି ରହିଲେ ମତେ କିଛି କରିଦେବନି। ମୋ ରାଜନୀତି ଭବିଷ୍ୟତ ପାଇଁ ତୁ ମରିବା ନିହାତି ରାଜନୀତି କରୁଥିବା ଲୋକଙ୍କ ପାଖରେ ଭାଇ ଭଉଣୀ ବାପା ମାଙ୍କର ସମ୍ପର୍କ କିଛି ନାହିଁ, କେବଳ ମୁଁ ଭାବିଲି ଏଇ ପାହାଡ଼ ଜଙ୍ଗଲ ନଦୀ ଝରଣା ଭିତରେ ଯଦି ମୁଁ ହନିମୁନ କରିବି ତାହେଲେ କେମିତି ହବ? ଦେଖ ବୁଲି ବୁଲି ଦେଖ, ଯୋଉ ଜାଗା ସିଲେକ୍ସନ କରିବ ସେଉଠୁ ହନିମୁନ ଷ୍ଟାର୍ଟ କରିବା। ଦେଖ ଦେଖ କେତେ ସୁନ୍ଦର ଦେଖ। जोड़ी दुर्गा में हम भसानी हेतिला ये होची सही जगह जोठी वो भसानी हेतिला आज हमर एटे हनीमून हबो तमर आउ हमर तो कहथिला दुर्गा आशीर्वाद दुर्गा हाथ रे महिषासुर बध नहीं एटा होची कली जुग कलिजुगर महिषासुर माने दुर्गांक सहित रोमांस करिबो। अबे कोने गल आसा आसा
하늘과 너서 한다. 하나들 원주가 원자수를 믿어서 한다. 또 일천 만천 천안 천안 너서 한다 원자수로 한번 잘 잡아 빨리 묶어라. 아버지가 미전하시겠죠. 이것이 아직 바빠하거래 지어라 허상이 하마 와사이요 완사주라 바빠하마 내 눈이 하나 지어라 바빠하네 앞으로 만에 삼았을 때 니자 지었고 또 까는 거에 말함도 어떤 게 눈발에 말함도 아우 써보지라 무식함도 얼마나 너희 사쿠라인 잘 나를 고자대 놀까 사지마 공부해 ଏଥର ଆପଣମାନେ ସମସ୍ତେ ଘରକୁ ଯାଆନ୍ତୁ। ନାଇଁ ଆଉ ଟିକେ ହଉ।